ପ୍ରେଜ ଦ ଲର୍ଡ। ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ଓଜନ ଚ୍ୟାନେଲର ଅଭିନନ୍ଦନ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତେବେ ଆଜି ଆମେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 10ମ ନମ୍ବର ପଦଟି ଆଲୋଚନା କରିବା। ତେବେ ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 10 ସୂଚନା ଅଛି। ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳ ରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତେବେ ପୁଣି ପରମେଶ୍ୱର ମାନେ ପୁନର୍ବାର ପରମେଶ୍ୱର ସଦାପ୍ରଭୁ ଈଶ୍ୱର ସ୍ଥଳର ନାମ, ଯେଉଁ ସ୍ଥଳକୁ ସେ ପୂର୍ବ ସ୍ତରରେ ସୃଷ୍ଟି କରିଥିଲେ ତାହାର ନାମ ସେ ପୃଥିବୀ ନାମିତ କରିଛନ୍ତି। ତେବେ ପୁଣି ସେ କଣ କରିଛନ୍ତି ନା ଜଳ ରାଶିର ନାମ ସମୁଦ୍ର ଦେଲେ। ଯେଉଁ ଜଳ ରାଶିକୁ ବା ଯେଉଁ ପାଣିକୁ ସେ ଏକତ୍ରିତ କରି ରଖିଥିଲେ ତାହାର ନାମ ସମୁଦ୍ର ଦେଲେ। ତେବେ ଯେଉଁ ଶୁଖିଲା ଭୂମି ରହିଲା ବା ସ୍ଥଳ ରହିଲା ତାହା ପୃଥିବୀ ନାମିତ ହେଲା ଏବଂ ଯେଉଁ ଜଳ ରାଶି ଏକତ୍ରିତ ହୋଇ ରହିଲା ତାହା ସମୁଦ୍ର ନାମିତ ହେଲା। ତାହାପରେ ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତେବେ ଏଠି କୁହାଯାଇଛି ଯେତେବେଳେ ପରମେଶ୍ୱର ପୃଥିବୀ ଓ ସମୁଦ୍ରକୁ ଯେତେବେଳେ ଗଢିଦେଲେ ତାହା ତାଙ୍କୁ ଉତ୍ତମ ବା ଭଲ ଲାଗିଲା। କେଉଁ ଜିନିଷ ଭଲ ଲାଗିଲା ନା ପୃଥିବୀ ଏବଂ ସମୁଦ୍ର ସେ ଗଢିଦେଲା ପରେ ତାହା ତାଙ୍କୁ ବହୁତ ସୁନ୍ଦର ଲାଗିଲା। ତେବେ କିଛି ଦର୍ଶକ ବା କିଛି ଶ୍ରଦ୍ଧାଳୁ ଭାବୁଥିବେ ପୂର୍ବେ ତ ପୃଥିବୀର ନାମ ନିଆଯାଇଛି, ତେବେ ପୁଣି ପରମେଶ୍ୱର 10ମ ନମ୍ବର ପଦରେ କାହିଁକି ପୃଥିବୀ ବୋଲି ନାମିତ କଲେ? ତେବେ ଏଠାରେ ସୂଚନା ଯୋଗ୍ୟ, ଯେମିତି ମୋଟର ସାଇକେଲର ଯନ୍ତ୍ରପାତି ଏଣେ ତେଣେ ପଡିଥିଲେ ତାକୁ ମୋଟର ସାଇକେଲ କୁହାଯାଏ ନାହିଁ, କିନ୍ତୁ ସୁସଜ୍ଜିତ ଭାବେ ଠିକ ଭାବେ ଯୋଡ଼ିଦେଲେ ତାକୁ ମୋଟର ସାଇକେଲ ବୋଲି କୁହାଯାଏ। କେବଳ ଆମେ ବୁଝିବା ପାଇଁ ପରମେଶ୍ୱର ସେ ଗ୍ରହକୁ ଯେତେବେଳେ ସୃଷ୍ଟି କଲେ ପ୍ରଥମ ସ୍ତରରେ, ଆମେ ବୁଝିବା ପାଇଁ, ଶ୍ରଦ୍ଧାଳୁ ବୁଝିବା ପାଇଁ ତାହାକୁ ପୃଥିବୀ ବୋଲି ନାମିତ କରିଛନ୍ତି। କିନ୍ତୁ ପୃଥିବୀ ପ୍ରକୃତରେ 10ମ ନମ୍ବର ପଦରେ ନାମିତ ହୋଇଅଛି। ଆଉ ଗୋଟେ ଆମେ ଉଦାହରଣ ନବା, ଯେମିତି ଜଣେ ମଣିଷ ମୃତ୍ୟୁବରଣ ପରେ ତାକୁ ଡେଡ ବଡି ବା ଶବ କୁହାଯାଏ। କିନ୍ତୁ କିଛି ବାଟୋଇ ଲୋକ ବା ପଥିକ ଲୋକ ଯାଉଥିଲେ, ସେମାନେ ଯଦି କାନ୍ଦ ବୋବାଳି ଶୁଣି ପଚାରନ୍ତି କଣ ହେଇଛି, ତେବେ ଆମେ ଉତ୍ତର ଦିଅନ୍ତି ମଣିଷଟି ମରିଯାଇଛି। ସେଠାରେ ଆମେ ମଣିଷଟି ମରିଯାଇଛି କହନ୍ତି, ଶବଟି ମରିଯାଇଛି କହନ୍ତି ନାହିଁ। ଠିକ ସେମିତି ଆମେ ବୁଝିବା ପାଇଁ ମଣିଷଟି ମରିଯାଇଛି ଶବ୍ଦର ପ୍ରୟୋଗ କରିଥାଉ, ମଣିଷ ଶବ୍ଦର ପ୍ରୟୋଗ କରିଥାଉ। ଠିକ ସେମିତି ଦର୍ଶକ ବା ଶ୍ରଦ୍ଧାଳୁ କିପରି ଭାବରେ ବୁଝିପାରିବେ, ତେଣୁ ପରମେଶ୍ୱର ପ୍ରଥମରେ ବା ଆଦ୍ୟରେ ସେ ଗ୍ରହକୁ ପୃଥିବୀ ବୋଲି ସୂଚେଇ ଦେଇ ଅଛନ୍ତି। ତେବେ ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ପ୍ରଥମ ପଦରେ କାହିଁକି ପୃଥିବୀ ବୋଲି ଲେଖା ହେଇଥିଲା ଏବଂ 10ମ ପଦରେ କାହିଁକି ନାମିତ ହେଲା। ତେବେ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ପୁଣି ପ୍ରଶ୍ନ ଉଠେ, କେବଳ ସ୍ଥଳ ଭାଗର ନାମ କାହିଁକି ପୃଥିବୀ ହେଲା?
ଜଳଭାଗର ବା ଜଳ ରାଶିର ବା ସମୁଦ୍ରର ନାମ କାହିଁକି ପୃଥିବୀ ନହେଲା? କେବଳ ସ୍ଥଳଭାଗ କଣ ପୃଥିବୀ ଏବଂ ଜଳଭାଗ ଯାହା ପୃଥିବୀ ଭିତରେ ଅଛି ତାହା କଣ ପୃଥିବୀ ହେଇପାରିବ ନାହିଁ? ତେବେ ଏହାର ସଠିକ ଉତ୍ତର ହେଲା ଆମେ ଗୋଟେ ଉଦାହରଣ ନବା। ମନେ କରାଯାଉ ଗୋଟେ ଜାଗାରେ କାଉ ଅଛନ୍ତି, ଯାହାକୁ ଆମେ କାଉ ପକ୍ଷୀ ବୋଲି ଜାଣନ୍ତି। ତେବେ କେହି ଜଣେ ପ୍ରଶ୍ନ କଲେ ତାହା କଣ? ଆମେ ତା ଉତ୍ତର ଦେବା ତାହା କାଉ। ତେବେ ସେ ପୁଣି ପ୍ରଶ୍ନ କରିବେ ଯେ କାଉ ତମେ କାହାକୁ କହୁଛ? ତେବେ ଆମର ଉତ୍ତର ଆସିବ ପୁରୁଷ କାଉଙ୍କୁ ଆମେ କାଉ କହୁ ଏବଂ ମହିଳା ବା ସ୍ତ୍ରୀ କାଉଙ୍କୁ ଆମେ ମାଇ କାଉ କହୁ। ତେବେ ଏଠାରେ ଆମେ ପୁରୁଷ କାଉଙ୍କୁ କାଉ ବୋଲି ନେଲେ ଏବଂ ମହିଳା ବା ବିପରୀତ ଲିଙ୍ଗୀଙ୍କୁ ବା ଭିନ୍ନ ଶାରୀରିକ ଗଠନକୁ ଜାଣିବା ପାଇଁ ଆମେ ମାଇ କାଉ ବୋଲି ନେଲେ। ଠିକ ସେମିତି ଯଦି ପରମେଶ୍ୱର ସ୍ଥଳ ଭାଗର ନାମ ପୃଥିବୀ ଦେଲେ, ସ୍ଥଳର ବିପରୀତ ଶବ୍ଦ ଜଳ, ତେଣୁ ଜଳର ନାମ ମାଇ ପୃଥିବୀ ତ ସେ ଦେଇପାରିନଥାନ୍ତେ। ସେଇଥିପାଇଁ ଜଳ ରାଶିର ନାମ ସେ ସମୁଦ୍ର ବୋଲି ନାମିତ କରିଦେଲେ। ତେବେ ଏଠାରେ ଆମେ ଜାଣିପାରିଲେ ଯେ ସମୁଦ୍ର ଏବଂ ପୃଥିବୀ କାହିଁକି ନାମିତ ହେଲା। ତେବେ ପୁଣି କିଛି ଶ୍ରଦ୍ଧାଳୁଙ୍କ ମନରୁ ପ୍ରଶ୍ନ ଉଠେ, ଜଳ ରାଶିର ନାମ କେବଳ ସମୁଦ୍ର କାହିଁକି ହେଲା? ତେବେ ଏହାର ସଠିକ ଉତ୍ତର ହଉଛି, ଯେମିତି ଆମେ ଗୋଟେ ଉଦାହରଣ ନବା, ଯେମିତି ପକ୍ଷୀ କହିଲେ ସମସ୍ତ ପକ୍ଷୀ ପ୍ରଜାତିକୁ ବୁଝାଏ, ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରନ୍ତି ନାହିଁ କେଉଁ ପକ୍ଷୀ କଥା କୁହାଯାଉଅଛି। ତେଣୁ ପକ୍ଷୀକୁ ବିଭିନ୍ନ ଭାଗରେ ବଣ୍ଟା ଯାଇଛି, ଯେମିତି ପାରା, ଶୁଆ, କପୋତ, ମୟୂର ଏମିତି ଭାଗରେ, କାଉ ଏମିତି ଭାଗରେ ବଣ୍ଟା ଯାଇଛି। ଠିକ ସେମିତି ଜଳ ର ବିଭାଗୀକରଣ ଅଛି। ସେ ନଦୀ, ନାଳ, ପୋଖରୀ, କୂପ, ନଳକୂପ ଏବଂ ସମୁଦ୍ର ମଧ୍ୟରେ ରହିଥାଏ। ତେଣୁ ତାହାକୁ ଗୋଟିଏ ନାମ ଦିଆଯାଇପାରିବ, ଯାହାକି ସମୁଦ୍ର ବା ନଦୀ ବା ଅନ୍ୟାନ୍ୟ। ତେଣୁ ଆଦ୍ୟରେ ପରମେଶ୍ୱର ସ୍ଥଳକୁ ପୃଥିବୀ ରୂପରେ ଏବଂ ଜଳକୁ ସମୁଦ୍ର ରୂପରେ ସେ ନାମିତ କରିଥିଲେ। ତେବେ ପୁଣି ପ୍ରଶ୍ନ ଆସେ, ତାହା କଣ ସମୁଦ୍ର ବୋଲି ନାମ ଦିଆଗଲା, ତାହା ନଦୀ କିମ୍ବା ପୋଖରୀ ଦେଇଥିଲେ ହେଇନଥାନ୍ତା? ବା ସମୁଦ୍ର ସି ବଦଳରେ ତାକୁ ଯଦି ଆମେ ରିଭର କି ପଣ୍ଡ ଦେଇଥାନ୍ତା ତାହା ହୋଇନଥାନ୍ତା? ତେବେ ଏଠାରେ ଆମେ ଜାଣି ରଖିବା ଦରକାର, ନାମ କେବଳ ଜାଣିବା ସୂଚକ। କାରଣ ମନେ କରାଯାଉ ଆଜି ଜଣଙ୍କର ନାମ ଅନୁଭବ ଅଛି, ତାକୁ ଯଦି ଛୋଟବେଳେ ଜୋସେଫ ବୋଲି ଡାକିଥାନ୍ତେ, ତାହାର ନାମ ବି ଆଜି ଜୋସେଫ ହୋଇଥାନ୍ତା। ଏବଂ ଚାଲନ୍ତୁ ଆଉ ଗୋଟେ ଉଦାହରଣ ନବା। ତେବେ ଯେଉଁ ଆମେ ସଂଖ୍ୟା ପଢୁଛନ୍ତି 1 ବା 1 ପଢୁଛନ୍ତି, ତାକୁ ଯଦି ଅନ୍ୟ କୌଣସି ନାମରେ ଆମେ ଡାକୁଥାନ୍ତେ, ଆଜି ତାର ନାମ ବି ଅଲଗା ହୋଇଥାନ୍ତା। ଠିକ ସେମିତି ସଦାପ୍ରଭୁ ପରମେଶ୍ୱର କେବଳ ଜାଣିବା ପାଇଁ ବା ଜଳର ବିଭିନ୍ନ ସ୍ଥାନ ଥିବାରୁ
ବା ଜଳ ଭାଗ ଭାଗ ହୋଇଥିବାରୁ ନଦୀ ଜଳ, ସମୁଦ୍ର ଜଳ, ପୋଖରୀ ଜଳ ଏମିତି ଭାବରେ ଭାଗ ଭାଗ ହୋଇଥିବାରୁ ସେ ତାହାକୁ ସମୁଦ୍ର ଜଳ ଭାବରେ ନେଇଛନ୍ତି। ତେବେ ଏଠାରେ ଆମେ ବୁଝିପାରିଲେ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିଲେ ଏବଂ 10ମ ନମ୍ବର ପଦଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ତେବେ ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 10ମ ନମ୍ବର ପଦଟି ଶେଷ ହୋଇଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।